राजकन्या प्रस्तुत करता TPW पावर्ड बाय मोक्ष अगरबत्ती छड़ा एबे डॉक्टर को पाखु जे पाने तमरो जहा होउचे सेटा भलो हो जाओ आमे संध्या बेले जीवा ठीक अछि मन रखिलो त संध्या रे चुर्जु, अपराजिता मैडम आसिबा परे तुम बहुत जोर चित्कार करथुलो आउ से गल्ला परे तुम चुप हेगल मोर भी भल हेगल भल हेगल कौन आपे आपे हाँ तार पारा ये भी क्या बीमारी ये पिला दिनो तार से बीमारी अच्छी ये सांगे सांगे ऊपर मुआई जीवा सांग सांग तड़ मुआई जीवा लगते तो लगीला रूपालिंग करे पेट तो सोई तो ऑपरे जैसे मैडम करे कौन कनेक्शन अच्छी से आसीले ये चित्कार कोले आओ इससे चाली गला परे ये परे चुपचाप मालो माँ नहीं मैं भूल तो मोर मु कहीं और जो तेरे माँ कुड़ा कुची बिचारी बारना सरे तीर्थ करूँ ची हो करी जा कोटा जानी पानी कोटा मु जानी पारूँ नहीं इतने अन्य मनस करूँ ची कौन करी भी लो माँ पेटो भीतर डीजे बजना नहीं कौन करी भी आ पार्थाओ मते डके थले बाबे डाकली कोन बे त तो अपेक्षा करू छी कोन कोन हि छी कोन हंदी आ सुन सुन 4-5 मिनट अपेक्षा कर मु जाई के आसु छी जीवनी क्वाड हैला अपेक्षा कर मु अपेक्षा करते हो पार्थ बाबूंकर मो पाखरे की काम पड़ा हटात मत एठिक डाकिवर कारण कौन हो पारे मौसी किसी एपट सेपट करनी तो नंदिनी भाउज मो भीतर होता प्लान विषय मौसी पार्थ बाबू को जन तो नंदिनी भाउज मो सहित तो जहाँ आलोचना करते सत्या मौसी सहित तो एक्जाक्टली से कथा आलोचना करते जदि सेमती है तेज तो सर्वनाश हो भगवान एमती जाऊ आसुवि आसुवि जाऊ करिका मो जीवन पड़ेल बाप कड़े जाऊ आसुच जाऊ आस कड़े कौन है कौन तोर बुझा दरकार नहीं बे अबे तोर से छुआ सागर कौन चक्कर चलती अबे अबे कालिया हाँ तो भाया पापी आत्मार से छोट पाटा प्रति दुर्बलता केवठ सृष्टि बे कारण कौन कौ कारण एमती है मु नहीं मैं कथा को अबे तू तू मैं कौन हो चुबे हैं तू पुनी से छुआ को बुले हुआ को नवा को कहूँ तो लो विश्वास कर रे कालिया बुदा तो रे कथा डब और कहीं की जमा हो जो महिला नहीं रानो रे सही तो मैं की पेट्रोल डा खराब ही हो लानी कहो कहो बे यहाँ पछर रहस्य कौन कहो ठीक तरीके मु जहा भाभी ठीक से ही आला एबे मु याकू कौन बुझेबी मिच्छ कोयले धरा पड़ीबा निश्चित कौन करीबी ओहो कौन बाबूजु रे मु एक कथा केमती जानली से कथा बाबूचु ना कौन मिच्छ सत कहि के एटू चंपट मारिबू से कथा बाबूचु
ମତେ ମିଛ କହିକି ଖସିଯିବି ବୋଲି ଭାବୁଛୁ କିରେ କାଳିଆ ବୋଦା, ଯେବେଠୁ ଏ ଘରକୁ ତୁ ଆସିଛୁ ତୋ ନିୟତ ମୁଁ ଭଲ କି ଜାଣିଛି, ତତେ ହାଟେ ହାଟେ କିରି ମୁଁ ଚିହ୍ନିଛି ହେଲା। ମିଛ କହିକି ଖସିଯିବାକୁ ଅପଚେଷ୍ଟା କରିବୁ ତ ଭଲ କି ଜାଣିଛୁ ମୁଁ କଣ କରିପାରିବି ହେଲା। ମୁଁ ବହୁତ ଖୁସି ସମ୍ରାଟ ବାବୁ, ଏ ଘରେ ପାଦ ଦଉ ଦଉ ମୋ ସାଙ୍ଗର ଏତେ ବଡ ସମସ୍ୟାର ଆମେ ସମାଧାନ କରିଦେଲେ। କେବଳ ସମସ୍ୟାର ସମାଧାନ ହେଲାନି, ଏ ଘର ଲୋକଙ୍କର ଆମ ଉପରେ ଗୋଟେ ଭରସା ଆସିଗଲା, ଆଉ ସେଥିରୁ ଆମେ ବି କିଛି ଫାଇଦା ଉଠେଇ ପାରିବା। ଏସବୁ କେବଳ ଆପଣଙ୍କ ପାଇଁ ସମ୍ରାଟ ବାବୁ, ଏ ସବୁର ଶ୍ରେୟ କେବଳ ଆପଣଙ୍କର। ଖାଲି ଏତିକି ନୁହେଁ, ମୁଁ ଆଜି ଯେଉଁଠି ବି ପହଞ୍ଚିଛି ସେ ସବୁ ବି କେବଳ ଆପଣଙ୍କ ପାଇଁ। ମୁଁ ସବୁବେଳେ ତମ ସାଥିରେ ଅଛି, ତମକୁ ସାହାଯ୍ୟ କରୁଛି ଆଉ ଆଗକୁ ବି କରିଚାଲିଛି। ତମେ କେବଳ ତମ ମନ ଭିତରେ ମୁଖ୍ୟ ଉଦ୍ଦେଶ୍ୟକୁ ରଖି ଆଗକୁ ବଢ଼ିଚାଲ। ଆପଣ ମୋ ଉପରେ ଭରସା ରଖନ୍ତୁ ସମ୍ରାଟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ମୁଁ ମୋ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବି, ଯେତେ ଯାହା ବାଧା ଆସୁ ମୁଁ ମୋ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି। That's like a good girl. ସମ୍ରାଟ ବାବୁ ଆଉ ଅପରାଜିତାଙ୍କ ବନ୍ଧୁତା ମୋତେ କାଇଁ ବଡ଼ ଅଜବ ଲାଗୁଛି, ଏତେ ଗଭୀର ବନ୍ଧୁତା। ମୋତେ ଯେମିତି ଲାଗୁଛି ମୁଁ ସେମାନଙ୍କ ବନ୍ଧୁତା ଭିତରେ ହଜିଯାଉଛି, ତାଙ୍କ ବନ୍ଧୁତା ଭିତରେ ମୋର କୌଣସି ସ୍ଥାନ ନାହିଁ। ମୁଁ ସବୁବେଳେ ତମ ସାଥିରେ ଅଛି, ତମକୁ ସାହାଯ୍ୟ କରୁଛି ଆଉ ଆଗକୁ ବି କରିଚାଲିଥିବି। ତମେ କେବଳ ତମ ମନ ଭିତରେ ମୁଖ୍ୟ ଉଦ୍ଦେଶ୍ୟକୁ ରଖି ଆଗକୁ ବଢ଼ିଚାଲ। ଯେତେ ଯାହା ବାଧା ଆସ ମୁଁ ମୋ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି। That's like a good girl. ସମ୍ରାଟ ବାବୁଙ୍କ ପ୍ରତି ଅହଙ୍କାର ଆସୁଛି। ହଁ, ଏମିତି ହେଇପାରେ, ହେଇପାରେ ନୁହଁ, ହଉଛି ଏମିତି। ଅପରାଜିତା ମ୍ୟାଡ଼ାମ କେବେ ବି ସେମିତି କିଛି କରିପାରିବିନି ଯୋଉଟା ଅନୁଚିତ, ସେ ଆଦୌ କୌଣସି ଭୁଲ କରିବିନି, ତାଙ୍କ ଉପରେ ମୋର ଭରସା ଅଛି। ତମେ ପୁଣି ଥରେ ଘରକୁ ଆସିଯାଇଛ ପୂର୍ବେ, ଅପରାଜିତା ପୁଣି ଥରେ ଘରକୁ ଆସିନାହାନ୍ତି, ଏ ଘରକୁ ପୁଣି ଥରେ ମୋ ପାଇଁ ଖୁସି ଆଣିଛନ୍ତି। ମୁଁ ଏବେ କେତେ ଖୁସି ତମେ ସେ କଥା ବୁଝିପାରିବନି ପୂର୍ବେ, ଖାଲି ଖୁସି ନୁହଁ ପୂର୍ବେ, ମୁଁ ବହୁତ ଖୁସି, ବହୁତ ଖୁସି। ଅରବିନ୍ଦ, ମାଉସୀ ଘରେ କଣ କେହି ଦେଖାଯାଉ ନାହାନ୍ତି? ମାଉସୀ କୁଆଡେ ଗଲା କି? ଏ ଘର ଆଉ ଘର ଅବସ୍ଥାରେ ହିଁ ନାହିଁ,
ଘରେ ଏତେ ଲୋକ ହେଇଗଲେଣି ଯେ ଠିକ ଭଳିଆ ଖାଇବାକୁ ମୋ ଭାଗ୍ୟରେ ବୋଧେ ସେ ମୁଢି ଗଣ୍ଡାକୁ ନଥିଲା। ଆଚ୍ଛା ମାଉସୀ, ତମ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଥିଲା। କଣ କହୁନୁ? କହିବି? ଏତେ ଫଟେଇ ହଉଛୁ କଣ? କହୁନୁ। ମୁଁ ଜାଣିବାକୁ ପାଇଲି ମାଉସୀ, ନନ୍ଦିନୀ ଭାଉଜ ଅପରାଜିତା ମ୍ୟାଡାମଙ୍କ ଝିଅକୁ କିଡନାପ କରିବାକୁ ଚାହୁଁଛନ୍ତି। ଏ କଥା କଣ ସତ? କେମିତି ଜାଣିଲା? ନନ୍ଦିନୀ କହିଛି ନା ସେ ନିତ୍ୟାନନ୍ଦ? ମୋ ଛଡ଼ା ଏକଥା ସେ ଦୁଇ ଜଣ ହିଁ ଜାଣିଛନ୍ତି। ୟାକୁ ଏକଥା କହିଲା କି? ମାଉସୀ, ମୁଁ ପରା ତମକୁ କଣ ପଚାରୁଛି? ମାଉସୀ, ତମେ ଭଲ କି ଜାଣିଛ ମୁଁ କେମିତିକା? ମୁଁ ଯେତିକି ଭଲ ସେତିକି ଖରାପ, ଯେତିକି ଭଦ୍ର ସେତିକି ଅଭଦ୍ର। ମୋ କଥାର ଉତ୍ତର ଠିକ ଠିକରେ ନ ଦେଲେ ମୁଁ କଣ କରିପାରିବି? ଏକଥା ତମେ ଭଲ କି ଜାଣିଛ? କଣ ତୁ ଏସବୁ କହୁଛୁ? ମୁଁ କିଛି ବି ଜାଣିନି। ମାଉସୀ ମାଉସୀ, ନାଇଁ ନାଇଁ ନାଇଁ, ଜମା ନାଟକ ନାଇଁ। ମୁଁ ଜାଣିଛି ତମେ ସବୁ ଜାଣିଛ, ଖାଲି ଜାଣିନ ଭଲ କି ଜାଣିଛ। ଆଉ ନନ୍ଦିନୀ ଭାଉଜକୁ ତମେ ଏଥିପାଇଁ କି ମନା ବି କରିଦେଇଥିଲ? ଜାଣିଛୁ ଯଦି ତାହେଲେ ଏତେ କଥା ପଚାରୁଛୁ କଣ ପାଇଁ? ମୋ ମାଉସୀ ମାଉସୀ ମାଉସୀ, ଏଇଥିପାଇଁ ପଚାରୁଛି ଯେ ମାଉସୀ, ଏ କାମରେ ତମେ ମୋତେ ହେଲ୍ପ କରିବ। ହେଲ୍ପ ମୁଁ କୋଉ କାମରେ? ଅପରାଜିତା ମ୍ୟାଡାମଙ୍କ ଝିଅକୁ କିଡନାପ କରିବାରେ। ମୁଣ୍ଡ ଖରାପ ହେଇଗଲାନି ନା କଣ? ମାଉସୀ, ପ୍ରକୃତ କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ନାଇଁ ନାଇଁ ବାବା, ମୁଁ ସେ ପାପ କହିପାରିବିନି। ପାପ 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 କଲେ ରାମଚନ୍ଦ୍ରଙ୍କ ହାତରେ ମରିବା। ତମେ କଣ ପୁରାଣ ଭାଗବତ ଏସବୁ କିଛି ପଢ଼ିନ? ଦଶ ଅବତାରରେ ପ୍ରଭୁ ଯାହା ଯାହାଙ୍କୁ ବି ମାରିଛନ୍ତି, ସମସ୍ତେ ପାପ କରିଥିଲେ ନହେଲେ କିଛି ଭୁଲ କରିଥିଲେ। ସେମିତି ଆମେ ବି ପ୍ରଭୁଙ୍କ ହାତରେ ମରିବା? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଲ ହବନି? ତୁ ମୋ ମୁଣ୍ଡ ଖରାପ କରନି, ଏ ଘରୁ ଯା, ନହେଲେ ଭୋକରେ ମରିବ। ଖାଇବା ବିନା ମରିବ, ପିନ୍ଧିବା ବିନା ମରିବ, ଅଭାବରେ ପଡି ମରିବ, ରୋଗରେ ଛଟପଟ ହେଇକି ମରିବ, କୁକୁର ଭଳିଆ ମରିବ। ଭଲ ହବଟି? ବୁଝିପାରୁନ ନା ମୋ କଥା? ମାନ, ମୁଁ ଯାହା କହୁଛି ସେୟା କର। ଦେଖ ମାଉସୀ, ତମେ ଭଲ କି ଜାଣିଛ ଆମେ କେହି ବି ନନ୍ଦିନୀ ଭାଉଜଙ୍କ ବିରୁଦ୍ଧରେ ଡାଇରେକ୍ଟ କିଛି କରିପାରିବା ନାହିଁ। ସେଇଥିପାଇଁ କି ଅପରାଜିତା ମ୍ୟାଡାମଙ୍କ ଝିଅକୁ କିଡନାପ କରିବାକୁ ପଡିବ। ସେଇ ଛୁଆଟାକୁ କିଡନାପ କଲେ ଆମର ଲାଭ କଣ ହବ? ଗୋଟାଏ ନୁହଁ, ତିନି ତିନିଟା ଲାଭ। ମାନେ ଗୋଟାଏ ଗୁଳିରେ ତିନିଟା ଶିକାର। ପ୍ରଥମତଃ ଆମେ ଅପରାଜିତା ମ୍ୟାଡାମଙ୍କ ଝିଅକୁ କିଡନାପ କରାଇଦେବା, ଆଉ ଯିଏ ସେ କାମ କରିଥିବ ତାକୁ ଅପରାଜିତା ମ୍ୟାଡାମଙ୍କ ହାତରେ ଧରାଇଦେବା। ଆଉ ଛୁଆକୁ ଆଣି ଅପରାଜିତା ମ୍ୟାଡାମଙ୍କ କୋଳରେ ଦେଇସାରିଲା ପରେ ଆମେ ଅପରାଜିତା ମ୍ୟାଡାମଙ୍କର କେଲା ପୁଅ ହେଇଯିବା।
ଆଉ ତାପରେ ତାପରେ ନନ୍ଦିନୀ ଭାଉଜଙ୍କ ପାଇଁ କୌଣସି ପ୍ରମାଣ ମିଳିଲେ ନନ୍ଦିନୀ ଭାଉଜକୁ ଆଣି ଆମେ ଅପରାଜିତା ମ୍ୟାଡ଼ାମଙ୍କ ପାଦ ତଳେ ପକେଇଦବା ବାସ୍। କାହିଁକି ନା ଏବେ ମୋର ନନ୍ଦିନୀ ଭାଉଜ ନୁହଁ, ଅପରାଜିତା ମ୍ୟାଡ଼ାମ ଦରକାର। ତାଙ୍କର ମୋ ଉପରେ ବିଶ୍ୱାସ ଆସିବା ଦରକାର। ଆଚ୍ଛା, ଏଥର ବୁଝିଲି। ବୁଝ ବୁଝ ମାଉସୀ, ଭଲ କରିକି ବୁଝ। କାହିଁକି ନା ଏବେ ନନ୍ଦିନୀ ଭାଉଜ ଗୋଟେ କାଳି ନଥିବା କଲମ, ଲେଖା ହେଇ ସାରିଥିବା ଗୋଟେ କାଗଜ ଫର୍ଦ, କଣ ସେଠୁ ଆମକୁ ମିଳିବ କହିଲ? ହେଲେ ଅପରାଜିତା ମ୍ୟାଡ଼ାମ କମ୍ପାନୀର ପାର୍ଟନର, ଏ ଘରର ଭାବି ମାଲିକାଣୀ, ଆମେ ତାଙ୍କର ବିଶ୍ୱସନୀୟ ହେବା ଦରକାର, ତାହେଲେ ଯାଇକି ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଆଉ ସେ ନନ୍ଦିନୀ ସିଏ କଣ କରିବ? ଅପେକ୍ଷା କର ମାଉସୀ, ଖୁବ ଶୀଘ୍ର ସେଇଟା ଦାଣ୍ଡର ଭିକାରୁଣୀ ହବ। ଯିଏ ନିଜେ ଭିକାରୁଣୀ ସିଏ ଆମକୁ କଣଟା ଦବ? ସେ ନନ୍ଦିନୀ ଭାଉଜ କଥା ଛାଡ଼, ଏବେ ଅପରାଜିତା ମ୍ୟାଡ଼ାମ ଉପରେ ଫୋକସ୍ କର। ଅପରାଜିତା ମ୍ୟାଡ଼ାମ କଥା ଭାବ। ବୁଝିଲି, ଇଏ ତାହେଲେ ଆପଣଙ୍କର ସ୍ତ୍ରୀ ପୂର୍ବୀ, ଯାହାଙ୍କ ପ୍ରଶଂସା ଆପଣ ସବୁବେଳେ କରନ୍ତି। ମୋର କି ଭାଗ୍ୟ ସତରେ, ନିଜକୁ ନିଜେ ଦେଖୁଛେ କିନ୍ତୁ ନ ଚିହ୍ନିବାରେ ଅଭିନୟ କରୁଛେ, ନିଜ ମୁହଁ ମୋ ପାଖରେ ଅଜଣା, ଫଟୋ ସାମ୍ନାରେ ମୁଁ ଅନ୍ୟ ଏକ ମଣିଷ, ମୁଁ ନୁହେଁ। ତଥାପି ମୋତେ ଏ କଥାକୁ ମନ ଭିତରେ ରଖିବା ଉଚିତ। ଆପଣଙ୍କ ସ୍ତ୍ରୀଙ୍କୁ ଦେଖି ବହୁତ ଭଲ ଲାଗିଲା। ମୁଁ ଏବେ ବୁଝିଲି ଆପଣଙ୍କ ଘର ସମସ୍ତେ କାହିଁକି ମୋତେ ପୂର୍ବୀ ବୋଲି କହୁଥିଲେ। ପୂର୍ବୀ ଦେଖିବାକୁ ଠିକ ମୋରି ପରେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଆପଣ କେବେ ବି ମୋଠୁ ସେମିତି ଆଶା କରିବେନି। ମୁଁ ଶାଢ଼ୀ ପିନ୍ଧିବି, ଚୁଡ଼ି ପିନ୍ଧିବି, ମଥାରେ ସିନ୍ଦୁର ଲଗେଇବି, କେବେ ଭାବିବେନି ମୁଁ ଅପରାଜିତାର ପୂର୍ବୀ ହେଇଯିବେ। ମୁଁ କଦାପି ସେମିତି ଆଶା କରିବିନି। ସେ ପୂର୍ବୀ, ତମେ ଅପରାଜିତା, ତମେ ଯାହା, ସାରା ଜୀବନ ମୋ ପାଇଁ ତମେ ସେୟା ରହିବ, ମୋ ପାଇଁ ସେତିକି ବହୁତ, ସେତିକି ବହୁତ। ଯେତେ ଶୀଘ୍ର ଚାଲିଯିବା ଏଠୁ ଭଲ, ନହେଲେ କଣ ହବ ସେ କଥା ମୁଁ ଜାଣିଛି। ମୋ ମୁହଁରେ ଚୂନ କାଳି ପଡ଼ି ରାସ୍ତା ସାରା ଚଲେଇବେ। ମାଇଙ୍କ କଥାରେ ପଡି ମସ୍ତ ବଡ଼ ଭୁଲ କଲି। ମାଇଙ୍କ ସାଙ୍ଗେ ମିଶି ଯଦି ଏ କାମ ନ କରିଥାନ୍ତି, କିଛି ଦିନ ଆଉ ଏଠି ଆରାମରେ କାଟିଥାନ୍ତି, ଖାଇ ପିଇ ମସ୍ତି କରିଥାନ୍ତି, ଆଉ ଏଠି ରହି ହବନି। ରୂପାଲି, ଇଏ ତୁ କଣ କରୁଛୁ? ବା ତତେ ମୁଁ ପଚାରୁଛି,
ଜିନିଷପତ୍ର ସଜାଡ଼ୁଛୁ, କୁଆଡ଼େ କ'ଣ ଯିବୁ? ମୁଁ ଏ ଘରୁ ଚାଲି ଯାଉଛି, ମୁଁ ଚାହୁଁନି ମୋ ଏ ଘରେ ଧରା ପଡ଼େ, ମୁଁ ଚାହୁଁନି ମୋ ମାନ ସମ୍ମାନ ଯାଉ, ଲୋକମାନେ ମୋ ମୁହଁ ଉପରେ ଥୁ ଥୁ କରନ୍ତୁ, ଧରା ପଡ଼ିବା ପୂର୍ବରୁ ଏଠୁ ଚାଲିଯିବା ଭଲ। ଆଉ ତୁ କ'ଣ ପାଗଳି ହେଇଗଲୁଣି ନା କ'ଣ? ପାଗଳି ଯେତିକି ହେଇଥିଲି ତାର ଫଳ ପାଇସାରିଲିଣି, ଆଉ ଏଠି ରହିଲେ ତମେ ମୋତେ ସମ୍ପୂର୍ଣ୍ଣ ପାଗଳି କରିଦେବ। ମୋର ଏଠି ରହିବାର ନାହିଁ, ରାସ୍ତା କଡ଼ରେ ବୁଲିବାର ନାହିଁ କି ଟେକା ପଥର ଖାଇବାର ନାହିଁ। ତୁ ଚାଲିଯିବୁ ହେଲେ ମୋ ଅବସ୍ଥାଟା କ'ଣ ହବ ତୁ ଜାଣିଛୁ ଟି? କହିଲେ ମୁଁ ସେମାନଙ୍କୁ କି ଜବାବ ଦେବି? ତମେ ସେମାନଙ୍କୁ କ'ଣ କହିବ, କି ଉତ୍ତର ଦେବ ସେ କଥା ତୁମେ ବୁଝ। ମୁଁ ଏଥର ଚାଲିଲି, ରାମ ରାମ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ହେଇ ଶୁଣ ଶୁଣ, କୁଆଡ଼େ ବାହାରିଛନ୍ତି? ରୂପାଲୀ ମ୍ୟାଡମ୍, ଏତେ ବ୍ୟସ୍ତ ହେଇକି କୁଆଡ଼େ ଯିବା କ'ଣ ଦରକାର? ଆମ ସମସ୍ତଙ୍କର ତମ ପାଖରେ କିଛି କାମ ଅଛି। ତମ ପାଖରେ ଆସ।